Hello friends, welcome to my YouTube channel. ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ବିଏଡ଼୍ର ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ବର୍ତ୍ତମାନ ଦେଖିବା ଫୋର୍ଥ ରାଉଣ୍ଡ। ତ ଫୋର୍ଥ ରାଉଣ୍ଡ ହେଉଛି ସ୍ପଟ୍ ଆଡ଼ମିସନ୍। ଠିକ୍ ଅଛି ପିଲାମାନେ, ତ ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁମାନେ ଏଲିଜିବୁଲ୍, କେଉଁମାନେ ଆପ୍ଲାଏ କରିପାରିବେ, ତା'ର କଟ୍ ମାର୍କ କେତେ ରହିବ, ଠିକ୍ ଅଛି, କେଉଁ କେଉଁ କଲେଜରେ କେତେ ଭେକେନ୍ସି ଅଛି, ଠିକ୍ ଅଛି, କେମିତି ଆମେ ଆପ୍ଲାଏ କରିବା, ଠିକ୍ ଅଛି, ତ ତାହା ଏଇ ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ ଆଗ ଆମେ ଦେଖିବା ଯେ ତୁମର ଫୋର୍ଥ ରାଉଣ୍ଡ, ଯେଉଁଟାକି ତୁମର ସ୍ପଟ୍ ଆଡ଼ମିସନ୍, କେବେଠୁ ଷ୍ଟାର୍ଟ ହେଉଛି। ତ ତୁମେମାନେ ଦେଖ ପିଲାମାନେ, ତୁମର 3 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଭିତରେ ସ୍ପଟ୍ ଆଡ଼ମିସନ୍, ଯେଉଁଟାକି ତୁମର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି ପିଲାମାନେ, ତ 3 ତାରିଖରୁ 5 ତାରିଖ ଭିତରେ ତୁମେମାନେ ଆପ୍ଲାଏ କରିବ। ତ ତୁମର ସାମ୍ ପୋର୍ଟାଲକୁ ଯିବ। ସାମ୍ ପୋର୍ଟାଲରେ ତୁମେ ତୁମର ଯେମିତି ସିଏଏଫ୍ କ୍ୟାଣ୍ଡିଡେଟ୍ ଫର୍ମ ଯେତେବେଳେ ତୁମେ ଆପ୍ଲାଏ କରିଥିଲ, ହେଲା, ସିଏଏଫ୍ କ୍ୟାଣ୍ଡିଡେଟ୍ ପୋର୍ଟାଲ ଯେମିତି ତୁମେ ତା'ର ଫର୍ମ ଯେମିତି ତୁମେ ଆପ୍ଲାଏ କରିଥିଲ, ଠିକ୍ ସେଇ ଟାଇପ୍ର ସେମିତି ଆଉ ଥରେ ତୁମେ ତାକୁ ମାନେ ତୁମେ ତୁମର ଫିଲ୍ଅପ୍ କରିକି ସେଠି ତୁମେ କଲେଜ ଚଏସ୍ ଫିଲିଂ ଦେବ। ହେଲା, କେଉଁ କଲେଜରେ ଅଧିକା ସିଟ୍ ଅଛି, ତାହା ବି ମଧ୍ୟ ମୁଁ ଏଇ ଭିଡ଼ିଓରେ କହିଦେବି। ଠିକ୍ ଅଛି ପିଲାମାନେ, ତ କେଉଁମାନେ ଏଲିଜିବୁଲ୍, କେଉଁମାନେ ଆପ୍ଲାଏ କରିବ, ଠିକ୍ ଅଛି, ତାହା ବି ମଧ୍ୟ ଏ ଭିଡ଼ିଓରେ ମୁଁ କହିଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଯେଉଁମାନେ ବି ମଧ୍ୟ ବି ଏଡ଼୍ ପାଇଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅ। ଠିକ୍ ଅଛି, ତ ଚାଲ ପିଲାମାନେ, ସାମ୍ ପୋର୍ଟାଲ ଓପନ୍ କରିବା। ତ ତୁମେ ତୁମର କ୍ରୋମ୍ ବ୍ରାଉଜରକୁ ଯାଇକି sam.odisha.government.in ତୁମେ ଓପନ୍ କରିବ। ସେଠି ଓପନ୍ କରିସାରିଲା ପରେ ତୁମେ ତୁମର ପିଲାମାନେ ଦେଖିପାରୁଥିବ, ଯେଉଁଟା ବି ଏଡ଼୍ ଯେଉଁଟା ରହୁଛି, ତାକୁ ଓପନ୍ କରିବ। ତାକୁ ଓପନ୍ କରିସାରିଲା ପରେ ପିଲାମାନେ, ତୁମେ ଦେଖ, ଏଇଟା ତୁମର ଯେଉଁ ସ୍କ୍ରିନ୍ ଯେଉଁଟା ଆସୁଛି, ଆମେ ଆଗ ଦେଖିବା ତୁମର କଲେଜରେ ଆଉ କେତେ ଭେକେନ୍ସି ଫାଷ୍ଟ ରହିଲା ଆଗ ଦେଖିବା। ଠିକ୍ ଅଛି, ଆଗେ କଲେଜରେ କେତେ ଭେକେନ୍ସି ରହିଲା। ପିଲାମାନେ ଦେଖ, institution wise strength, admission and vacancy, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କରିସାରିଲା ପରେ ତୁମେ ଆଗରେ କୋର୍ସ ତୁମେ ମାରିଦେଲ ବି ଏଡ଼୍। ଠିକ୍ ଅଛି, ତାକୁ ଶୋ କରିବ। ପିଲାମାନେ, ତୁମେ ଏଠି ଦେଖିପାରୁଥିବ ପିଲାମାନେ, କଟକରେ ଟୋଟାଲି ଜିରୋ ଭେକେନ୍ସି ରହିଲା। ତା ବାଦ ଦେଖିପାରୁଥିବ 4, 1, ଯେଉଁଟାକି ତୁମର ବ୍ରହ୍ମପୁର, ଅନୁଗୁଳ, ଏମିତି ସେଇ ଭିତରେ ତୁମର ବଲାଙ୍ଗୀର ଟୋଟାଲି ଜିରୋ। ଠିକ୍ ଅଛି ପିଲାମାନେ, ଦେଖିପାରୁଥିବ ଦୁଇଟା, ତିନିଟା, ଗୋଟେ, ଗୋଟେ, ଏମିତି 11ଟା। ପିଲାମାନେ, ଏଠି ତୁମେ ଦେଖିପାରୁଥିବ ଭବାନୀପାଟଣା, ଯେଉଁଟାକି ମା ମାଣିକେଶ୍ୱରୀ ୟୁନିଭର୍ସିଟି ସେଲ୍ଫ ଫାଇନାନ୍ସ କଲେଜ। ଠିକ୍ ଅଛି ପିଲାମାନେ, ସେଠି ତା'ର ଟୋଟାଲ 11ଟା ମାତ୍ର ସିଟ୍ ରହିଲା। ଠିକ୍ ଅଛି ପିଲାମାନେ, 11ଟା ସିଟ୍ ରହିଲା। ତା ସହିତ ଆମେ ଅଲଗା ଦେଖିବା। 11 ପିଲାମାନେ ଦେଖିପାରୁଛ ଭେକେନ୍ସି ରହିଲା। ପୁଣି ଏଠି ଦେଖୁଛ 10ଟା, ବ୍ରହ୍ମପୁର, ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁର, ଦେଖିପାରୁଛ ପିଲାମାନେ, 10ଟା ସିଟ୍ ରହିଲା। ଏମିତି ହିସାବ କରି କହିଲେ ତାହେଲେ ପିଲାମାନେ, ତୁମର ଟୋଟାଲ 110ଟା ସିଟ୍ ଭେକେନ୍ସି ରହିଲା। ଠିକ୍ ଅଛି, 110ଟି ସିଟ୍ ଭେକେନ୍ସି ରହିଲା। ଠିକ୍ ଅଛି, ତ ତୁମର ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ ହିସାବରେ କେଉଁମାନେ ଆପ୍ଲାଏ କରିପାରିବ, ହେଲା। ତ ଗୋଟେ ଜିନିଷ ମନେ ରଖ ପିଲାମାନେ, ତୁମର ଥାର୍ଡ଼ ଆଡ଼ମିସନ୍ ମାନେ ଥାର୍ଡ଼ ରାଉଣ୍ଡ ଯେଉଁ ତୁମର ହେଇଥିଲା, ଥାର୍ଡ଼ ରାଉଣ୍ଡର କଟ୍ ମାର୍କ କେତେ ଯାଇଥିଲା? 58। ତ ସେଇ ହିସାବରେ ଥାର୍ଡ଼ ରାଉଣ୍ଡରେ ଦେଖି ଜାଣିଥିବ ପିଲାମାନେ, ଅଧିକାଂଶ ପିଲା ଯେଉଁମାନେ 58, 59 ବି ଯେଉଁମାନେ ରଖିଥିଲେ, ସେମାନେ ବି ମଧ୍ୟ ଆଡ଼ମିସନ୍ ହେଇନାହାନ୍ତି ବା ତାଙ୍କର ଏପର୍ଯ୍ୟନ୍ତ ନାଁ ହିଁ ଆସିନି। ତ ଚାନ୍ସ ଏତିକି ଯେ ସେହି ପିଲାମାନେ ହିଁ ଆପ୍ଲାଏ କରିବ, ସେଇ ପିଲାମାନେ ହିଁ ଏଲିଜିବୁଲ୍। ଯଦି ତା ତଳକୁ କେହି ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଯେ ପିଲା ସେ ଭାବୁଥିବ ଯେ ମୋର 55 ଅଛି, ମୁଁ ଆପ୍ଲାଏ କରିବି, ତ ସେଇଟା ତୁମ ନିଜ ଇଚ୍ଛା, ତୁମେ ଚଏସ୍ କରିପାରିବ। କିନ୍ତୁ ତୁମେ ଚଏସ୍ ତୁମେ ତୁମେ ତୁମ ଇଚ୍ଛା, ତ ତୁମେ ଆଡ଼ମିସନ୍ ହେଲେ ବି ମାନେ ତୁମେ ତୁମେ ଆଡ଼ମିସନ୍ ମାନେ ଆଡ଼ମିସନ୍ ହେଇ ବି ନ ହେଇପାର। ତୁମେ ଆପ୍ଲାଏ କଲେ ବି ତୁମେ ଆଡ଼ମିସନ୍ ହେଇ ବି ନପାର। କ'ଣ ପାଇଁ ନା ଯେଉଁ ପିଲାମାନଙ୍କର 58+ ମାର୍କ ଯେଉଁମାନଙ୍କର ଅଛି, ସେମାନଙ୍କ ଚାନ୍ସ ଅଧିକା ଥାଏ। ଠିକ୍ ଅଛି, ଯେଉଁ ଯେଉଁ ତୁମେ ଆପ୍ଲାଏ ଯେତେବେଳେ କରିବ, ଚଏସ୍ ଫିଲିଂରେ ତୁମେ ଯେତେବେଳେ ଦେବ ତୁମ କଲେଜ, ତୁମେ ମିନିମମ୍ ହେଉଛି ଗୋଟେ କଲେଜ କିମ୍ବା 30ଟା ସାରା ତୁମେ କଲେଜ ବି ତୁମେ ଦେଇପାରିବ। ଠିକ୍ ଅଛି? 30ଟା ସାରା କଲେଜ ଦେଇପାରିବ। 30ଟା ସାରା କଲେଜ ଦେଲେ କ'ଣ ହେବ? ତୁମର ଯେତେବେଳେ ଆଲଟମେଣ୍ଟ ଆସିବ, ହେଲା, ସ୍ପଟ୍ ଆଡ଼ମିସନ୍ର ଆଲଟମେଣ୍ଟ ଯେତେବେଳେ ଆସିବ, ସେତେବେଳେ ତୁମର ଶୋ କରିବ ଯେ ତୁମର ଏଇ କଲେଜରେ ହେଇଯାଇଛି। ଯେଉଁ ପିଲାମାନଙ୍କର ଫାଷ୍ଟରେ ହିଁ ଯେଉଁମାନଙ୍କର ନାଁ ଆସିଗଲା, ଠିକ୍ ଅଛି, ତୁମର ଡେଟ୍ ତ ତୁମେ ମାନେ ଜାଣିଛ, 3 ତାରିଖରୁ 5 ତାରିଖ ଭିତରେ ତୁମର ହେଲା। 3 ତାରିଖରୁ 5 ତାରିଖ ଭିତରେ ତୁମର ଡେଟ୍ ରହିଲା। ଠିକ୍ ଅଛି? 3 ତାରିଖରୁ 5 ତାରିଖ ଭିତରେ ତୁମର ଡେଟ୍ ରହିଲା, ତୁମେ ଆପ୍ଲାଏ କରିବ। ସେଇ ଯେଉଁ ଆପ୍ଲାଏ କରିବ, ଠିକ୍ ଅଛି, ତୁମେ କଲେଜ ଚଏସ୍ ଦେଲ, ଠିକ୍ ଅଛି, ଯେଉଁ ଯେଉଁ କଲେଜରେ ଭ୍ୟାକେନ୍ସି ଅଧିକା ଥିବ, ତୁମେ ଚାହିଁଲେ ବି ମିନିମମ୍ ଗୋଟେ କଲେଜ ଦେଇପାରିବ। ସେଇ କଲେଜ ତୁମେ ଯଦି ଚାହିଁବ ଯେ ମୁଁ କେବଳ ଗୋଟେ କଲେଜ ମୁଁ ଚଏସ୍ ଦେବି, ମୁଁ କେବଳ ଏଇ କଲେଜରେ ହିଁ ପଢ଼ିବି, ଠିକ୍ ଅଛି, କିନ୍ତୁ ତୁମର ମାର୍କ ବି ସେତିକି ଥିବା ଦରକାର। ମାନେ ଗୋଟେ ଟପ୍ କ୍ୟାଣ୍ଡିଡେଟ୍ ହିସାବରେ ତୁମର ଯେମିତି ମାର୍କଟା ବି ସେଇ ରକମ ହେଇଥିବା ଦରକାର ଯେ ତୁମେ ଯଦି ଚାହୁଁଥିବ ଯେ ମୁଁ ଗୋଟେ କଲେଜ ପଢ଼ା ପାଇଁ, ସେମିତି ତୁମ ମାର୍କଟା ବି ସେମିତି ହେଇଥିବା ଦରକାର। ଠିକ୍ ଅଛି? ଯଦି ସେ ଯଦି ଆଉ ଗୋଟେ କ୍ୟାଣ୍ଡିଡେଟ୍ ଯଦି ତୁମଠୁ ଯଦି ଅଧିକା ମାର୍କ ରଖିଥିବ, ତାହେଲେ ତୁମର ଜମା ହେବ ନାହିଁ। ଠିକ୍ ଅଛି? ତ ସେଇ ଜିନିଷଟା ତୁମେ କେବେ ଭୁଲ କରିବନି। ଅତି ବେଶୀରେ ମିନିମମ୍ ତୁମେ ଗୋଟେ କଲେଜ, ଆଇଦର ମିନିମମ୍ 10ଟା କଲେଜ, ମାନେ ମ୍ୟାକ୍ସିମମ୍ 10ଟା କଲେଜ ତୁମେ ମାନେ ଦେଇପାରିବ। ନହେଲେ ତୁମେ ଚାହିଁଲେ ବି 30ଟା ସାରା ଟୋଟାଲ୍ କଲେଜ ବି ତୁମେ ଦେଇପାରିବ। 30ଟା ସାରା କଲେଜ ଦେଇପାରିବ, କାରଣ ସବୁ କଲେଜରେ ଭ୍ୟାକେନ୍ସି ଅଛି। କିନ୍ତୁ 30ଟା କଲେଜ ଭିତରୁ ଦୁଇଟା କି ତିନିଟା କଲେଜ କହିଲେ ଜିରୋ ଭ୍ୟାକେନ୍ସି ଅଛି। ତ ପାଖାପାଖି କହିଲେ 25ଟା କଲେଜ ଧରିନିଅ, 25ଟା କଲେଜ, 25ଟା କଲେଜ ତୁମର ରହିଲା, ଭେକେନ୍ସି ରହୁଛି। କେଠି ଗୋଟେ, ଦୁଇଟା, କେଠି ତିନିଟା, ଚାରିଟା, କେଠି 10ଟା ବି ଅଛି, କେଠି ନଅଟା ବି ଅଛି, କେଠି ସାତଟା ବି ଅଛି, କେଠି ପାଞ୍ଚଟା ବି ଅଛି। ଠିକ୍ ଅଛି ପିଲାମାନେ? ତା ବାଦରେ ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ଯେ ତୁମେ ଭାବୁଥିବ ଯେ ଆମେ କ୍ୟାଣ୍ଡିଡେଟ୍ ଯେ କଲେଜ ତୁମମାନଙ୍କୁ ନେଇନେବ, ମାନେ ତୁମର ନାଁ ଆସିଯିବ, ତୁମେ ମାନେ ନେଇଯିବ ନା, ସେମିତି କିଛି ହେବ ନାହିଁ। ତୁମେ ଯେତେବେଳେ ଯେଉଁ ଆପ୍ଲାଏ କରିବ, ହେଲା, ଏଇ ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ତୁମେ ଯେଉଁ ଆପ୍ଲାଏ କରିବ, ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ତୁମେ ଆପ୍ଲାଏ କରିବ, ତୁମେ ଯେଉଁ କଲେଜ ଚଏସ୍ ଦେଲ, କଲେଜ ଚଏସ୍ ଦେଇ ସାରିଲା ପରେ ତୁମର ମେସେଜ୍ ଗୋଟେ ଆସିବ। ଠିକ୍ ଅଛି? ତୁମ ପାଖକୁ ମେସେଜ୍ ଗୋଟେ ଆସିବ ଯେ you are eligible for admission। ଠିକ୍ ଅଛି? ସ୍ପଟ୍ ଆଡ଼ମିସନ୍ ପାଇଁ ତୁମେ ଏଲିଜିବୁଲ୍, ତୁମେ ଆସିକି ଆଡ଼ମିସନ୍ ହୁଅ। ଠିକ୍ ଅଛି? କଲେଜ ତରଫରୁ ଆସିବ। ତୁମେ ଯେତେଟା କଲେଜ ପକାଇଥିବ, କଲେଜ ତରଫରୁ ମେସେଜ୍ ଆସିବ। ଆଇଦର ନହେଲେ ତୁମେ ତୁମର ସାମ୍ ପୋର୍ଟାଲରେ ଲଗ୍ଇନ୍ କରିବ। ସାମ୍ ପୋର୍ଟାଲରେ ଲଗ୍ଇନ୍ କରିକି ତୁମର ଦେଖିବ, ଯେତେବେଳେ ତୁମେ ଧରିନିଅ ସାମ୍ ପୋର୍ଟାଲରେ ତୁମର ଯଦି ସ୍ପଟ୍ ଆଡ଼ମିସନ୍ ପାଇଁ ଯଦି ଆପ୍ଲାଏ କରିଥିବ, ସେଇଠି ତୁମର ସିଲେକ୍ସନ୍ ଷ୍ଟାଟସ୍ରେ ଯାଇକି ଚେକ୍ କରିଦେବ। ହେଲା? ସିଲେକ୍ସନ୍ ଷ୍ଟାଟସ୍ରେ ଯାଇକି ଚେକ୍ କରିଦେବ ଯେ ତାପରେ ଯଦି ତୁମର ଯଦି ଲେଖା ବାହାରେ ଯେ ତୁମର ଫୋର୍ଥ ରାଉଣ୍ଡରେ ତୁମେ କ୍ଲିଅର୍ ହେଇଯାଇଛ, ଫୋର୍ଥ ରାଉଣ୍ଡରେ ତୁମର ନାଁ ଆସିଯାଇଛି, ତାହେଲେ ଯେଉଁ କଲେଜ ତୁମର ଆସିଛି, ସେଇ କଲେଜ ଯାଇକି ତୁମେ ସାଙ୍ଗେ ସାଙ୍ଗେ ଯାଇକି ଡେଟ୍ ଯେଉଁ ଯେଉଁ ଡେଟ୍ରେ ତୁମର ଆଡ଼ମିସନ୍ ଡେଟ୍ ଥିବ, ସେଦିନ ଯାଇକି ତୁମେ ଆଡ଼ମିସନ୍ ହେଇଯିବ। ଆଉ ଯଦି ତୁମର ଫୋର୍ଥ ରାଉଣ୍ଡରେ ହିଁ ତୁମର ଲେଖା ଆସି ବାହାରିଲା ଯେ you are not selected, ହେଲା, not selected, not selected ବା not short list listed on your merit list କିମ୍ବା ତୁମର ଯାହା ବି ଆସୁଛି, ତାହେଲେ ଯେବେ ଜାଣିବ, ତାହେଲେ ତୁମର ସ୍ପଟ୍ ଆଡ଼ମିସନ୍ରେ ହେଲା ନାହିଁ। କିନ୍ତୁ ଗୋଟେ ଜିନିଷ ମନେ ରଖ ପିଲାମାନେ, ଯେଉଁ ପିଲାମାନଙ୍କର 58+, ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନଙ୍କର 58+ ମାର୍କ ଅଛି, ସେମାନେ ସେଫ୍ ରହିବେ, କାରଣ ସେଇମାନେ ଆପ୍ଲାଏ କରିଲେ ସେମାନଙ୍କର ଚାନ୍ସ ଅଧିକା ଥାଏ କଲେଜରେ ଆଡ଼ମିସନ୍ ହେବା ପାଇଁ। ଆଉ ଗୋଟେ ଜିନିଷ ହେଉଛି 1:50 ରେସିଓ ଗୋଟେ ଅଛି। 1:1 ratio 50। ଠିକ୍ ଅଛି? 1 is to ratio 50, 1:50 ratio ଗୋଟେ ଅଛି। ଠିକ୍ ଅଛି? ତାହା କ'ଣ ନା ତୁମର ପାର୍ ସିଟ୍ ପିଛା, ଗୋଟେ କଲେଜ ପାର୍ ସିଟ୍ ପିଛା 50ଟା କ୍ୟାଣ୍ଡିଡେଟ୍କୁ ସେ ଡାକିବ। ଠିକ୍ ଅଛି? କ'ଣ ପାଇଁ ନା ଧରିନିଅ, ଯେତେବେଳେ ତୁମର ସାମ୍ ପୋର୍ଟାଲରେ ତୁମର ଆପ୍ଲାଏ କରିଦେଲ, ଠିକ୍ ଅଛି, ଯଦି ତୁମର ୱେଟିଂ ଲିଷ୍ଟ ଥିବ, ଧରିନିଅ ଗୋଟେ କଲେଜ ମୁଁ ଏଠି ଦେଇଦେଲି। ଦେଖ, ଏଠି ତୁମର 11ଟା ସିଟ୍ ଅଛି। କେଉଁଠି? ଭବାନୀପାଟଣାରେ 11ଟା ଅଛି। ତାହେଲେ ୱାନ୍ ଡିଭାଇଡ଼େଡ଼ ଯଦି 50, ମାନେ ଗୋଟେ ସିଟ୍ ପିଛା 50ଟା, ତାହେଲେ ତୁମର ସେଠି କେତେ ହେଇଗଲା? 550ଟା କ୍ୟାଣ୍ଡିଡେଟ୍ ପାଇଁ ଏମାନେ ଆସିଗଲେ, 550ଟା କ୍ୟାଣ୍ଡିଡେଟ୍ ଆସିଲେ। ତ ସେଇ ଭିତରେ, ଠିକ୍ ଅଛି, ତୁମର ଏଠି ସିରିଏଲ୍ ଥିବ 400, ହେଲା? ମୋ ସିରିଏଲ୍ ଥିବ 400। ତ ତୁମର ତ ୱେଟିଂ ଲିଷ୍ଟରେ 400 ଦେଖାଉଥିବ। ତାହେଲେ ତୁମେ ଭାବୁଥିବ ମୋର ହେବ କି ନ ହେବ। କାରଣ 400 ଆସିଲା ମାନେ ଟୋଟାଲି ଆସିବ ହିଁ ନାହିଁ, ଗ୍ୟାରେଣ୍ଟି ନାହିଁ ଯେ ତୁମର ହେବ ବୋଲି। ଯେଉଁମାନଙ୍କର ଅତି କମ୍ ମାନେ ସିରିଏଲ୍ ଥିବ, ମାନେ ୱେଟିଂ ଲିଷ୍ଟ ଥିବ, ଯେଉଁମାନଙ୍କର ୱେଟିଂ ଲିଷ୍ଟ ଧରିନିଅ 11ରୁ କେତେ ଥିବ, 12 ଥିବ କି 13 ଥିବ କିମ୍ବା 14 ଥିବ କି 20 ଥିବ, ସେମାନଙ୍କର ଚାନ୍ସେସ୍ ଟିକେ ଅଧିକା ଥାଏ। କ'ଣ ପାଇଁ ନା ଧରିନିଅ 1ରୁ 11 ଭିତରେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିଥିବ, ସେମାନେ ଯଦି ଆଡ଼ମିସନ୍ ହେଇତେ ଯଦି ନ ଆସିଥିବେ କିମ୍ବା ତାଙ୍କର କିଛି ଯଦି ଭୁଲଭାଲ ଯଦି ଥିବ ଡକୁମେଣ୍ଟସରେ, ତାହେଲେ ତା ପରବର୍ତ୍ତୀ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଥିବ, 12 କି 13, ସେମାନଙ୍କର ଚାନ୍ସ ଅଧିକା ଥାଏ ଆଡ଼ମିସନ୍ ହେବା ପାଇଁ। ଠିକ୍ ଅଛି ପିଲାମାନେ, ତ ଟେନସନ୍ ଜମା ବି ନିଅ ନାହିଁ। ଠିକ୍ ଅଛି ପିଲାମାନେ, ତୁମେ ତୁମର ଡେଟ୍ ରହିଲା 3 ତାରିଖରୁ 5 ତାରିଖ ଭିତରେ ତୁମର ଡେଟ୍ ରହୁଛି ସ୍ପଟ୍ ଆଡ଼ମିସନ୍ ପାଇଁ। ସ୍ପଟ୍ ଆଡ଼ମିସନ୍ ପାଇଁ ତୁମେ ତୁମର ଆପ୍ଲାଏ କରିପାରିବ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, କେଉଁ ପିଲାମାନେ ଆପ୍ଲାଏ କରିପାରିବ? ଠିକ୍ ଅଛି, ଯେଉଁ ପିଲାମାନଙ୍କର ଟୋଟାଲି ନାଁ ହିଁ ଆସିନି first round, second round, first round, second round ଆଉ ଥାର୍ଡ଼ ରାଉଣ୍ଡରେ ଟୋଟାଲି ଯେଉଁ ପିଲାମାନଙ୍କର ନାଁ ହିଁ ଆସିନି, ସେଇମାନେ ହିଁ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଠିକ୍ ଅଛି। ଆଉ ସେଇ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଯେମିତି 58+ ମାର୍କ ଥିବା ଦରକାର। ଠିକ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ, ସ୍ପଟ୍ ଆଡ଼ମିସନ୍ରେ କ୍ୟାଟେଗୋରୀ ଦେଖାଯିବ ନାହିଁ। ସବୁ ପିଲାମାନେ, ସବୁ ବର୍ଗର ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି? SC, ST, SEBC, general. ଠିକ୍ ଅଛି ପିଲାମାନେ, ତେଣୁ ଏଇ ଚାରିଟା କ୍ୟାଟେଗୋରୀର ସବୁ ପିଲାମାନଙ୍କର ଯେମିତି ଯଦି 58+ ଯଦି ମାର୍କ ଥିବ, ତାହେଲେ ସେଇ ହିସାବରେ ପିଲାମାନେ ଆଡ଼ମିସନ୍ ହେବେ। ନା କି ତୁମେ ମାନେ ଭାବୁଥିବ ଯେ ନା, କେବଳ ଏସ୍ ସି ଏସ୍ ଟିରେ ସିଟ୍ ଅଛି, କେବଳ ଏସ୍ ସି ଏସ୍ ଟି ପିଲାମାନେ ସେଠି ଆଡ଼ମିସନ୍ ହେଇପାରିବେ, ଜେନେରାଲ୍ ପିଲା ଆଡ଼ମିସନ୍ ହେଇପାରିବେନି। ନା, ସେମିତି କିଛି ନୁହଁ। କ୍ୟାଟେଗୋରୀ ନା, ଯେଉଁ ପିଲାମାନଙ୍କର ଅଧିକା ମାର୍କ ଥିବ, ସେଇମାନେ ହିଁ ଆଡ଼ମିସନ୍ ହେଇପାରିବେ। ଠିକ୍ ଅଛି? ହଁ, ଆଉ ଗୋଟେ କ'ଣ କହୁଥିଲି ମୁଁ ଯେ କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନା, ତୁମେ ଦେଖ, first round, second round, third ରାଉଣ୍ଡରେ ଯେଉଁ ଯେଉଁ ପିଲାମାନଙ୍କର ନାଁ ଆସି ସାରିଛି, ସେମାନେ ଭାବୁଥିବେ ଯେ ନା, ମୁଁ ସ୍ଲାଇଡ୍ ଅପ୍ କରିଦେବି, ମୁଁ ସ୍ପଟ୍ ଆଡ଼ମିସନ୍ରେ ମୁଁ ଆଡ଼ମିସନ୍ ନେବି। ନା, ତୁମର ଅଲରେଡ଼ି ଯଦି ନାଁ ଆସି ସାରିଛି first round, second round, third ରାଉଣ୍ଡରେ, ତୁମେମାନେ ସେଇଠି ଆଡ଼ମିସନ୍ ହେଇତେ ବାଧ୍ୟ। ଠିକ୍ ଅଛି? କାରଣ ତୁମର ସ୍ପଟ୍ ଆଡ଼ମିସନ୍ ଯେତିକି ସିଟ୍ ଫାଙ୍କା ରହିଲା, ସେଇ ଭ୍ୟାକେନ୍ସିରେ କେବଳ ସେଇ ପିଲାମାନେ ହିଁ ଆଡ଼ମିସନ୍ ମାନେ ହେଇପାରିବେ, ଯେଉଁ ପିଲାମାନଙ୍କ ଟୋଟାଲି ନାହିଁ, ମୂଳରୁ ନାହିଁ ଆସିନି, ସେଇମାନେ ହିଁ ଆଡ଼ମିସନ୍ ହେଇପାରିବେ। ଠିକ୍ ଅଛି ପିଲାମାନେ, ତ ଆଉ କିଛି ଯଦି ଡାଉଟ୍ ଯଦି ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଠିକ୍ ଅଛି? ତ ମୁଁ ସବୁ କିଛି କ୍ଲିଅର୍ କରିଦେଇଛି ପିଲାମାନେ। ତ ଯେଉଁମାନଙ୍କୁ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କର ଏବଂ ତୁମ ନିଜ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କର, ଯେଉଁମାନେ ବିଏଡ଼୍ର ଫୋର୍ଥ ରାଉଣ୍ଡ ପାଇଁ ୱେଟିଂ କରିଛନ୍ତି ବା ଭିଡ଼ିଓ ପାଇଁ ୱେଟିଂ କରିଛନ୍ତି ବା ଆଡ଼ମିସନ୍ ହେବା ପାଇଁ ୱେଟିଂ କରିଛନ୍ତି, ଯେ ସେମାନେ ଭାବୁଥିବେ ଯେ ମୋର ହେବ କି ନ ହେବ। ତ ସେମାନଙ୍କର ବି ଡାଉଟ୍ କ୍ଲିଅର୍ ହେଇଯିବ। ତ ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ତ ଯେଉଁ ଯେଉଁ ପିଲାମାନଙ୍କର ଫୋର୍ଥ ରାଉଣ୍ଡ ପରେ ଯଦି ତାଙ୍କର ଯଦି ହେଇ ବି ଗଲା, ତ ମୋତେ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ଜୟ ଜଗନ୍ନାଥ।